ଆଜି ହେଉଛି 23ତମ କାରଗିଲ ଯୁଦ୍ଧ ବିଜୟ ଦିବସ। ଆଜିର ଦିନରେ ଅର୍ଥାତ 26 ଜୁଲାଇରେ ହୋଇଥିବା ଭାରତ ପାକିସ୍ତାନ ଭିତରେ ଯୁଦ୍ଧରେ ଆମ ଦେଶ ବିଜୟ ଲାଭ କରିଥିଲା। ସେହି ଦିନକୁ ସ୍ମରଣ ରଖିବା ପାଇଁ 26 ଜୁଲାଇକୁ କାରଗିଲ ଦିବସ ରୂପେ ପାଳନ କରାଯାଉଛି। ଆଜି ବ୍ରହ୍ମପୁରର କାରଗିଲ ପେଟ୍ରୋଲ ପମ୍ପରେ ଥିବା ଜଣେ ଯବାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପେଟ୍ରୋଲ ପମ୍ପ ଥିବା ଶ୍ରୀନିବାସ ପାତ୍ର ପ୍ରତି ମୁହୂର୍ତ୍ତରେ ଫୁଲମାଳ ଅର୍ପଣ କରାଯାଇଥିଲା। ଶ୍ରୀନିବାସ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କାନେଲ ଭିଭି ରେଡ୍ଡି, କାନେଲ ଭିନେ କ୍ଷେତ୍ରପାଳ, ନୀତିନ କୁମାର ଆଚାରୀଙ୍କର ସହିତ ବହୁ ଅଫିସରମାନେ ଉପସ୍ଥିତ ଥିଲେ। ଖାଲିକୋଟ କଲେଜ ସମେତ ବିଭିନ୍ନ ସ୍କୁଲର ଏନ୍ସିସି ପିଲାମାନେ ଆଜି ଶ୍ରୀନିବାସ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିଥିଲେ। ତାପରେ ଖାଲିକୋଟ କଲେଜରେ ପିଲାମାନଙ୍କୁ ଏହା ଉପରେ ପ୍ରୋଗ୍ରାମରେ ବୁଝାଯାଇଥିଲା କେମିତି ଦେଶ ବିଜୟ ଲାଭ କରିଥିଲା। ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏକ ୱାର୍ କା ସେଲିବ୍ରେସନ୍ ନହିଁ ହେ, ଓ ଏକ ସେଲିବ୍ରେସନ୍ ହେ ସାକ୍ରିଫାଇସିସ୍ କା ଜୋ ହମାରେ ଯବାନୋ ନେ ଔର ଇଣ୍ଡିଆନ ଆର୍ମ ଫୋର୍ସେସ୍ କେ ଜିତନେ ଭି ଲୋଗୋ ନେ କିଆ ହେ। ଉସ୍ ବିଷୟ ମେ ହମନେ 26 ତାରିଖ ଜୋ କି କାରଗିଲ ବିଜୟ ଦିବସ ମନାୟା ଜାତା ହେ, ଉସମେ ହମନେ ପହେଲେ ସୁବେ ଆଜ यहाँ पे एक शहीद हैं नायक एसएस पात्रो जिनका पेट्रोल पंप है और उनका मूर्ति लगाई गई है वहाँ पे। तो हम लोगों ने पहले जाके उनको उनकी फैमिली के साथ उनको श्रद्धांजलि दिया है और होमेज दिया है पूरे एनसीसी के फ्रेटर्निटी की तरफ से। और उसके बाद हम सारे बच्चों को यहाँ पे आके हमने एक वीडियो और एक प्रेजेंटेशन दिखाया है जिसमें हमने उन्हें कारगिल वॉर कैसे लड़ा गया था और क्यों लड़ा गया था उसके बारे में बताया। उसके बाद अभी हमने एक उनके लिए कंपटीशन ऑर्गेनाइज कर रहे हैं जिसमें ऐसे कंपटीशन होगा, पोस्टर मेकिंग होगा और डिबेट एंड में करवा रहे हैं। बाकी हम चाहते हैं कि जो एनसीसी के जितने भी बच्चे वो जहां भी जाएं लोगों से बात करें और वो उनको बताएं कि कारगिल जो विजय दिवस है वो हमारी एक आज़ादी की सेलिब्रेशन है। जहाँ पर भी चाहे हिंदुस्तान का छोटे से छोटा हिस्सा है अगर कोई भी दुश्मन उस पर नज़र डालेगा तो हिंदुस्तान कैसे उस पर जवाब देगा, तो वो चीज़ हम कन्वे करेंगे। और हम चाहेंगे कि पूरी जो ब्रह्मपुर की जनता है या आसपास के जितने भी डिस्ट्रिक्ट्स के हमारे बच्चे हैं वो ये बात आगे फैलाएं कि हम उनके साथ खड़े हैं, हमारे फौजियों के साथ जहाँ पर भी वो हैं। शीतल परिड़ा मोर जस्ट एनसीसी एबे सर्चे ए खलिकोट कॉलेज रे पास आउट। आज रो विजय दिवस कारगिल विजय दिवस रे महत्व कोन ता बिषय हम जानबा को पाइलो ए दिवस ये होबदो। आ एनसीसी रो पिला माने आछन जेडी जेडब्ल्यू एसडी एसडब्ल्यू जो माने खलिकोट रे अछन आ हम एओ सर भी आस्तिले किछ कॉम्पिटिशन अछि डिबेट डिबेट पोस्टर मेकिंग ଆଉ ମୁଁ ସାତ୍ୱିକ ସୋଲରେ ବି ଜଣେ ପାର୍ଟିସିପେଣ୍ଟ ଅଛି ତ ତା ତରଫରୁ ଆସିକି କିଛି ସାହାଯ୍ୟ କରିଛି। ମୋ ନାଁ ଭାରତ ଗୌରବ ଦାସ, ମୁଁ ଡିଷ୍ଟ୍ରିକ୍ଟ କୋଡ଼ିନେଟର ଅଛି ସାତ୍ୱିକ ସୋଲ ଫାଉଣ୍ଡେସନ ତରଫରୁ, ଆଉ ଏନ୍ସିସି ଏଲୁମିନା ବି ଅଛି। ତ ଆଜିର ଯେଉଁ ଦିବସଟା କାରଗିଲ ବିଜୟ ଦିବସ ତାକୁ ଆମେ ପାଳନ ଆଉ ଶ୍ରଦ୍ଧାଞ୍ଜଳି ଦିବସ କରିକି ଆମେ ଯେଉଁ ଶହୀଦ ହୋଇଛନ୍ତି ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ଦେଲୁ। ଆଉ ଆମର ଏଲୁମିନା ମିଟ୍ ବି ଥିଲା ଏନ୍ସିସି ତରଫରୁ, ତ ଆଉ ମୁଁ ଏଇ କଲେଜର ବି ଆଲୁମିନାଏ ଖାଲିକୋଟ କଲେଜର, ତ ଆମେ ମିଶିକିନା ଆଜି ଆଲୁମିନାଏ ସହିତ ଆଉ ସାତ୍ୱିକ ସୋଲ ଫାଉଣ୍ଡେସନ ଆଣ୍ଡ ଏନ୍ସିସି ମିଶିକି ଏଇ ପ୍ରୋଗ୍ରାମଟା କରୁଛୁ। ତା ଯାହିଁରେ କି ବହୁତ ଡିଫରେଣ୍ଟ କମ୍ପିଟିସନ ଆଣ୍ଡ ଅଲ୍ ଅଛି, ଯେଉଁଟାକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି। ତ ବହୁତ ପ୍ରାଉଡ୍ ଫିଲ୍ କରୁଛି ମୁଁ ଆଜି ଆଜି ଏଇ ଠିଆ ହେଇଛି ସେଇ ବୀର ଯବାନ ପାଇଁ। ତ ଆଉ ମୋତେ ବହୁତ ଗର୍ବାନ୍ୱିତ ଫିଲ୍ ହେଉଛି କି ମୁଁ ଗର୍ବତ ଫିଲ୍ ହେଉଛି କି ମୁଁ ଏନ୍ସିସି ଆଲୁମିନାଏ ଥିଲି ଆଉ ମୁଁ ଆଜି ଏତିକି କରିପାରୁଛି ମୋ ଦେଶ ପାଇଁ ଆଉ କଲେଜ ପାଇଁ। ଜୟ ହିନ୍ଦ। ଗୁଡ଼ ଆଫ୍ଟରନୁନ୍, ମୁଁ ସିନିୟର ଅଣ୍ଡର ଅଫିସର ଏସ୍ ନୀତିନ କୁମାର ଆଚାରୀ, ଖାଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର। ତ ଆଜିର ମେନ୍ ଥିମ୍ ହେଉଛି କାରଗିଲ ବିଜୟ ଦିବସ। ତ ଆଜିର କାରଗିଲ ବିଜୟ ଦିବସରେ ସକାଳେ ଆଜି 10:00 ଅଧରେ କାରଗିଲ ଛକ ପାଖରେ ଯେଉଁ ମୂର୍ତ୍ତି ଅଛି ଶହୀଦଙ୍କର, ତାଙ୍କର ସେଠି ଶ୍ରଦ୍ଧାଞ୍ଜଳି ଦେଇକରି ଗୋଟେ ସାଇକେଲଥନ୍ ଷ୍ଟାର୍ଟ ହେଲା, ଯେଉଁଟା ଆମର କଲେଜ ଦେଇକରି ଟାଟାବିନ୍ ଛକ ଗଲା, ଟାଟାବିନ୍ ଛକ ଦେଇକରି ରିଟର୍ନ ଏଗେନ୍ ପୁରୁଣା ବସ୍ ଷ୍ଟାଣ୍ଡ ଦେଇକରି ଗାନ୍ଧିନଗର ଛକ ପାଖକୁ ଯାଇକରି ସେଇଠି ଜଳଦାନ ହୋଇକରି ତାଙ୍କର ଜଳ ଟିକେ ଦିଆଗଲା ପାଣି ପିଇବା ପାଇଁ। ତ ରିଟର୍ନ ସେଇଠାରୁ ଏଇଠି ଆସିଲୁ।
तो अगेन एठ स्टार्ट है आम ड्रइंग कंपिटन जोटा भी चलिए आप देखिपारे ड्रइंग कंपिटन चलती एंड एस राइटिंग चलती आफ्टर सम टाइम आफ्टर इन 10 मिनट्स अगेन आम स्पीच स्टार्ट हे डिबेट कंपिटन एंड डिबेट कंपिटन पर प्राइज डिस्ट्रब्यूशन हम जो एओ सर एंड कलेजर विसी डॉक्टर प्रफुल्ल कुमार महांती सर देते ब्रह्मपुर जगन्नाथ।